ନମସ୍କାର ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଏହି ରାଶିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ତେବେ ଆଜି ହେଉଛି ପବିତ୍ର ଶ୍ରାବଣ ନାଗପଞ୍ଚମୀ। ଏହି ନାଗପଞ୍ଚମୀରେ ଯାହାକି ଅତ୍ୟନ୍ତ ଦୁର୍ଲଭ ଯୁଗ ସବୁ ସୃଷ୍ଟି ହେବା ପାଇଁ ଯାଉଛି, ଯାହାକି ଆଜି ରାତିଠାରୁ ପ୍ରଭୁ ଭୋଳାଶଙ୍କରଙ୍କର କୃପାରୁ କିଛି ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ବଦଳିବା ପାଇଁ ଯାଉଅଛି, ଯାହାକି ଏମାନଙ୍କର ଭାଗ୍ୟ ଏମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ସାଥ ଦେବା ସହିତ ଏମାନଙ୍କର ଭାଗ୍ୟ ଉଜ୍ଜ୍ୱଳ ହେବା ପାଇଁ ଯାଉଛି। ତେବେ ବନ୍ଧୁଗଣ, କୁହାଯାଏ ଯେ ଏହି ନାଗପଞ୍ଚମୀ ବହୁତ ଶୁଭ ହୋଇଥାଏ ଏବଂ ଏହି ନାଗପଞ୍ଚମୀ କାରଣରୁ ଅନେକ ଶୁଭ ଫଳାଫଳ ମଧ୍ୟ ଆଣିଥାଏ, କାରଣ ଏହି ଦିନରେ ଅନେକ ଗୁଡ଼ିଏ ଶୁଭ ଯୁଗ ଗୁଡ଼ିକ ସୃଷ୍ଟି ହୋଇଥାଏ, ଯାହାକି ଏହି ଦିନ ଶୁକ୍ର, ବୁଧ, ଗୁରୁ ଏବଂ ବୃହସ୍ପତି ମିଳିତ ହୋଇ ଏକ ଶୁଭ ଯୁଗ ମଧ୍ୟ ଗଠନ କରିଥାନ୍ତି। ତେବେ ବନ୍ଧୁଗଣ, ଆଜି ହେଉଛି ପବିତ୍ର ଶ୍ରାବଣ ନାଗପଞ୍ଚମୀ। ଏହି ଦିନରେ ନାଗଦେବତାଙ୍କୁ କ୍ଷୀର ଦେଇକରି ପୂଜା ଅର୍ଚ୍ଚନା କରାଯାଇଥାଏ, ଏହା ସହିତ ଭଗବାନ ଭୋଳାଶଙ୍କରଙ୍କୁ ମଧ୍ୟ କ୍ଷୀର ଦେଇକରି ପୂଜା ଅର୍ଚ୍ଚନା କରାଯାଇଥାଏ, ଯେଉଁ କାରଣରୁ ଏହି ଦିନରେ ସୂର୍ଯ୍ୟଦେବ କର୍କଟ ରାଶିରେ ଏବଂ ଶନିଦେବ କୁମ୍ଭ ରାଶିରେ ରହିଅଛନ୍ତି, ଫଳରେ ଏହି ସମୟରେ ଶଶକ ରାଜଯୁଗ ସୃଷ୍ଟି ହେଉଅଛି। ତାହା ସହିତ ଏହି ଦିନରେ ରାହୁ ମୀନରେ ଚନ୍ଦ୍ର ରହିଅଛନ୍ତି, କନ୍ୟା ରାଶିରେ ରହିକି ଅର୍ଥାତ୍ ନାଗପଞ୍ଚମୀ ବା ସିଦ୍ଧିଯୁଗ ସହିତ ରବି ଯୁଗ ଏବଂ ହସ୍ତା ନକ୍ଷତ୍ର ଏବଂ ଚିତ୍ରା ନକ୍ଷତ୍ର ମଧ୍ୟରେ ଗଠନ ହେବା ପାଇଁ ଯାଉଅଛି, ଯେଉଁଥି କାରଣରୁ ଏହାର ପ୍ରଭାବ ଅନେକ ରାଶିଗୁଡ଼ିକ ମଧ୍ୟରେ ରହିବା ପାଇଁ ଯାଉଅଛି, ଯାହାକି ଏହି ପ୍ରଭାବ କାରଣରୁ ପ୍ରଭୁ ଭୋଳାଶଙ୍କରଙ୍କ କୃପାରୁ କିଛି ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ପରିବର୍ତ୍ତନ ହେବା ପାଇଁ ଯାଉଅଛି, ଯାହାକି ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ ଅତ୍ୟନ୍ତ ରୂପରେ ଉଜ୍ଜ୍ୱଳ ହେବା ପାଇଁ ଯାଉଅଛି। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଏହି ନାଗପଞ୍ଚମୀ ପରଠାରୁ କେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ବଦଳିବାକୁ ଯାଉଅଛି, ଏବଂ ଭୋଳାଶଙ୍କରଙ୍କର ଦିବ୍ୟ କୃପା ଦୃଷ୍ଟିରୁ ଏହି ରାଶିର ବ୍ୟକ୍ତିବିଶେଷମାନେ ଅତ୍ୟନ୍ତ ଭାବରେ ଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି। ଚାଲନ୍ତୁ ସେହିସବୁ ରାଶିମାନଙ୍କ ବିଷୟରେ ସମ୍ପୂର୍ଣ୍ଣ ରୂପରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଆମର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହକାରେ ଓମ୍ ନମଃ ଶିବାୟ, ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ତେବେ ବନ୍ଧୁଗଣ, ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ଯାହାକି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ନାଗପଞ୍ଚମୀ ଠାରୁ ଦିନଗୁଡ଼ିକ ଅତ୍ୟନ୍ତ ଭାବରେ ଶୁଭଙ୍କର ହେବା ପାଇଁ ଯାଉଅଛି, ଯାହାକି ଏହି ସମୟରେ ଶୁଭ ଯୁଗଗୁଡ଼ିକ ଗଠନ ହେବା କାରଣରୁ ଆପଣଙ୍କର ଭାଗ୍ୟ ଆପଣମାନଙ୍କୁ ପୂର୍ଣ୍ଣ ରୂପରେ ସାଥ ଦେବା ସହିତ ପ୍ରଭୁ ଭୋଳାଶଙ୍କରଙ୍କର କୃପା ଦୃଷ୍ଟି ଆପଣଙ୍କୁ ମଧ୍ୟ ପ୍ରାପ୍ତି ହେଉଅଛି, ଏବଂ ଏହି ସମୟରେ ସୂର୍ଯ୍ୟ, ବୁଧ, ଶୁକ୍ର, ବୃହସ୍ପତି ଏବଂ ମଙ୍ଗଳ ଏବଂ ଶନିଙ୍କର ଗତିବିଧି ଯାହାକି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଶୁଭଦାୟକ ଫଳାଫଳ ଦେବା ପାଇଁ ଯାଉଛନ୍ତି, ଯାହାକି ସେମାନଙ୍କର ପ୍ରଗତିର ନୂତନ ପଥଗୁଡ଼ିକ ସୃଷ୍ଟି ହେବାକୁ ଯାଉଅଛି। ଯେଉଁ ବ୍ୟକ୍ତିମାନେ ସମ୍ପତ୍ତି କିଣିବା ପାଇଁ ଚାହୁଁଥିଲେ, ତେବେ ଆପଣମାନଙ୍କ ପାଇଁକି ଶୁଭ ସମୟ ଆରମ୍ଭ ହୋଇଥିବା କାରଣରୁ ଆପଣମାନଙ୍କର ସମ୍ପତ୍ତି କିଣିବାର ମଧ୍ୟ ଯୁଗ ରହିଅଛି। ସମୟ ଆପଣଙ୍କ ପାଇଁକି ଅତ୍ୟନ୍ତ ଅନୁକୂଳ ରହିଥିବାରୁ ଆପଣମାନେ ନୂତନ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରିବେ। ସେହିପରି ବନ୍ଧୁଗଣ, ପୂର୍ବରୁ ଅଟକି ରହିଥିବା ସମସ୍ତ କାର୍ଯ୍ୟଗୁଡ଼ିକ ଆପଣଙ୍କର ନିଶ୍ଚୟ ରୂପରେ ପୂର୍ଣ୍ଣ ହେବ। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କୁ ଖୁବ୍ ଶୀଘ୍ର ଶୁଭ ଖବର ମିଳିବାର ଯୁଗ ମଧ୍ୟ ବନୁଅଛି। ସେହିପରି ବନ୍ଧୁଗଣ, ଶୁଭ ସମୟ ରହିଥିବା କାରଣରୁ ଆପଣମାନେ ନୂତନ ଗୃହ ପ୍ରବେଶ ମଧ୍ୟ କରିପାରିବେ। ଏହି ସମୟରେ ଆପଣଙ୍କ ପରିବାରରେ ମଧ୍ୟ କୌଣସି ଏକ ମାଙ୍ଗଳିକ କାର୍ଯ୍ୟ ହେବ, ଏବଂ ସେହିପରି ବନ୍ଧୁଗଣ, ଶୁଭ ସମୟ ରହିଥିବା କାରଣରୁ କୌଣସି ଦୂର ତୀର୍ଥସ୍ଥାନ ଭ୍ରମଣ କରିଯିବାର ମଧ୍ୟ ଯୁଗ ବନୁଅଛି। ଆର୍ଥିକ ଦୃଷ୍ଟିରୁ ଆପଣଙ୍କର ଅତ୍ୟନ୍ତ ଲାଭବାନ ହେବାର ମଧ୍ୟ ଯୁଗ ବନୁଅଛି। ଏହି ସମୟରେ ପ୍ରଭୁ ଭୋଳାଶଙ୍କରଙ୍କର କୃପାରୁ ସମସ୍ତ ପ୍ରକାରର ଆଶାଗୁଡ଼ିକ ମଧ୍ୟ ଆପଣଙ୍କର ପୂରଣ ହେବ। ଏହି ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ କି ଦୀର୍ଘ ଦିନ ଧରି ବେରୋଜଗାର ଭାବରେ ବୁଲୁଥିଲେ, ତେବେ ଆପଣମାନଙ୍କ ପାଇଁକି ସମୟ ଯାହାକି ଅତ୍ୟନ୍ତ ଅନୁକୂଳ ହେବାକୁ ଯାଉଅଛି, ଯାହାକି ଆପଣମାନଙ୍କୁ ନିଜର ମନପସନ୍ଦର ଚାକିରି ମିଳିବାର ଅତ୍ୟନ୍ତ ଭାବରେ ଯୁଗ ବନୁଅଛି। ବେପାର ବାଣିଜ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁକି ଏହା ଅତ୍ୟନ୍ତ ଶୁଭ ସମୟ, ଯାହାକି ନିଜର ବେପାର ବାଣିଜ୍ୟରେ ଆପଣ ବହୁତ ଭଲ ଉନ୍ନତି କରିବା ସହିତ ବହୁତ ଭଲ ଅର୍ଥ ଲାଭ ମଧ୍ୟ କରିପାରିବେ। ପରିବାରରେ ସୁଖ ସମୃଦ୍ଧି ଭରି ରହିବା ସହିତ ସମାଜରେ ମଧ୍ୟ ଆପଣମାନଙ୍କର ମାନ ସମ୍ମାନ ପ୍ରତିଷ୍ଠା ହେବ, ଏବଂ ଆପଣଙ୍କର ଶରୀର ସୁସ୍ଥ ରହିବା ସହିତ ମନ ମଧ୍ୟ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ତେବେ ବନ୍ଧୁଗଣ, କହି ରଖୁଛୁ ଯେ ଆପଣମାନଙ୍କ ପାଇଁକି ଏହି ନାଗପଞ୍ଚମୀ ପରର ସମୟ ମାନେ ଆଜି ଦିନଠାରୁ ଅତ୍ୟନ୍ତ ଭାବରେ ଶୁଭ ରହିଅଛି, ଯାହାକି ପ୍ରଭୁ ଭୋଳାଶଙ୍କରଙ୍କର କୃପାରୁ ଆପଣଙ୍କର ଭାଗ୍ୟ ଅତ୍ୟନ୍ତ ଉଜ୍ଜ୍ୱଳମୟ ହେବା ପାଇଁ ଯାଉଅଛି। ତେବେ ବନ୍ଧୁଗଣ, ଯଦି ଆପଣମାନଙ୍କର ଏହି ରାଶିଟି ହୋଇଥାଏ, ତେବେ ଆପଣମାନେ ସହ ହୃଦୟରୁ
କମେଣ୍ଟ ବକ୍ସରେ ହର୍ ହର୍ ମହାଦେବ ଓମ୍ ନମଃ ଶିବାୟ ବିଲକୁଲ ବି ଲେଖିବାକୁ ଭୁଲିବେ ନାହିଁ, ଯାହାକି ପ୍ରଭୁ ଭୋଳାଶଙ୍କରଙ୍କର କୃପା ସଦାସର୍ବଦା ଆପଣଙ୍କ ଉପରେ ଏମିତି ରହିଥାଉ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିବା ସେହି ଦ୍ୱିତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ବନ୍ଧୁଗଣ, ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ଯାହାକି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଯାହାକି ଏହି ନାଗପଞ୍ଚମୀଠାରୁ ଅତ୍ୟନ୍ତ ଶୁଭ ସମୟଗୁଡ଼ିକ ଆରମ୍ଭ ହେଉଛି, ଯାହାକି ପ୍ରଭୁ ଭୋଳାଶଙ୍କରଙ୍କର କୃପାରୁ ଆପଣଙ୍କର ଭାଗ୍ୟର ତାଲା ଖୋଲିବାକୁ ଯାଉଅଛି। ଶ୍ରାବଣ ମାସର ନାଗପଞ୍ଚମୀ ପରର ସମୟ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ବହୁତ ଭାବରେ ଶୁଭଦାୟକ ଫଳାଫଳ ଆଣିବା ପାଇଁ ଯାଉଅଛି, ଯାହାକି ଆପଣମାନଙ୍କର ବାସ୍ତବରେ ଶନି, ଶୁକ୍ର, ବୃହସ୍ପତି, ମଙ୍ଗଳ, ବୁଧ ଏବଂ ସୂର୍ଯ୍ୟଙ୍କର ଗତିବିଧିରୁ ଏକ ଶୁଭ ଯୁଗ ସୃଷ୍ଟି ହୋଇଛି, ଯାହାଫଳରେ କି ଆପଣମାନଙ୍କର ଏବେଠାରୁ ଅତ୍ୟନ୍ତ ଶୁଭ ଫଳ ସମୟ ଆରମ୍ଭ ହୋଇଛି। ଅଟକି ରହିଥିବା ଆପଣଙ୍କର ସମସ୍ତ କାର୍ଯ୍ୟ ଖୁବ୍ ଶୀଘ୍ର ପୂର୍ଣ୍ଣ ହେବା ପାଇଁ ଯାଉଅଛି ଏବଂ ସାଙ୍ଗମାନଙ୍କ ଠାରୁ ସମର୍ଥନ ପାଇକରି ଆପଣମାନେ ନୂତନ ବ୍ୟବସାୟ ଆରମ୍ଭ କରିବେ। ସ୍ୱାସ୍ଥ୍ୟରେ ଆପଣଙ୍କର ଉନ୍ନତି ହେବ ଏବଂ ସେହିପରି ଯେଉଁ ବ୍ୟକ୍ତିମାନଙ୍କର ଚାକିରିରେ ପଦୋନ୍ନତି କରିବାର ବିଳମ୍ବ ହେଉଥିଲା, ତେବେ ସେହିଭଳି ବ୍ୟକ୍ତିବିଶେଷମାନଙ୍କର ଶୁଭ ସମୟ ଆରମ୍ଭ ହେବାକୁ ଯାଉଅଛି ଏବଂ ସେମାନଙ୍କର ପଦୋନ୍ନତି ହେବାର ମଧ୍ୟ ଯୁଗ ବନୁଅଛି। ସେହିପରି ଆପଣମାନଙ୍କର ଦରମାରେ ବୃଦ୍ଧି ହେବାରେ ମଧ୍ୟ ଅତ୍ୟନ୍ତ ଭାବରେ ସମ୍ଭାବନା ବନୁଅଛି। ଏହି ସମୟରେ ମଧ୍ୟ ଆପଣ କୌଣସି ପ୍ରକାରର ଧାର୍ମିକ କାର୍ଯ୍ୟଗୁଡ଼ିକରୁ ଅଂଶଗ୍ରହଣ ମଧ୍ୟ କରିପାରିବେ। ଆପଣଙ୍କ ପରିବାରରେ ସୁଖ ସମୃଦ୍ଧିଗୁଡ଼ିକ ଭରି ରହିବା ସହିତ ସମାଜରେ ଆପଣମାନଙ୍କର ମାନ ସମ୍ମାନ ପ୍ରତିଷ୍ଠା ହେବ। ପରିବାରର ସମର୍ଥନରୁ ମଧ୍ୟ କୌଣସି ଏକ ନୂତନ ବ୍ୟବସାୟ ଆରମ୍ଭ କରିବାର ମଧ୍ୟ ଅତ୍ୟନ୍ତ ରୂପରେ ଯୁଗ ବନୁଅଛି। ସେହିପରି ଦର୍ଶକ ବନ୍ଧୁ, ଶୁଭ ସମୟ ଆରମ୍ଭ ହୋଇଥିବା କାରଣରୁ ଆପଣମାନଙ୍କୁ ଆକସ୍ମିକ ଭାବରେ ଧନପ୍ରାପ୍ତି ହେବାର ମଧ୍ୟ ଯୁଗ ବନୁଅଛି। ଏହି ସମୟଠାରୁ ଆପଣଙ୍କର ଶୁଭ ସମୟ ଥିବା କାରଣରୁ ପ୍ରଭୁ ଭୋଳାଶଙ୍କରଙ୍କର କୃପାରୁ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ଭଲ ରହିବ। ଆପଣମାନଙ୍କର ମନ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବା ସହିତ ଆପଣମାନଙ୍କର ଶୁଭ ସମୟ ଆରମ୍ଭ ହୋଇଥିବା କାରଣରୁ ସମସ୍ତ କ୍ଷେତ୍ରରେ ଅତ୍ୟନ୍ତ ରୂପରେ ସଫଳତା ନିଶ୍ଚିତ ରୂପରେ ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, ଯଦି ଆପଣମାନଙ୍କର ଏହି ରାଶିଟି ହୋଇଥାଏ ତେବେ ଆପଣମାନଙ୍କୁ କହି ରଖୁଛୁ ଯେ ଆଜି ରାତିଠାରୁ ବା ଶ୍ରାବଣ ନାଗପଞ୍ଚମୀର ପରଠାରୁ ଆପଣମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି, ଯାହାଫଳରେ କି ଆପଣଙ୍କର ଭାଗ୍ୟ ଆପଣମାନଙ୍କୁ ପୂର୍ଣ୍ଣ ସହାୟତା ସହିତ ସମସ୍ତ କ୍ଷେତ୍ରରେ ଅତ୍ୟନ୍ତ ଭାବରେ ସଫଳତା ଆପଣ ନିଶ୍ଚୟ ରୂପରେ ହାସଲ କରିବେ। ତେବେ ବନ୍ଧୁଗଣ, ଯଦି ଆପଣମାନଙ୍କର ଏହି ରାଶିଟି ହୋଇଥାଏ ତେବେ ସହ ହୃଦୟରେ କମେଣ୍ଟ ବକ୍ସରେ ହର୍ ହର୍ ମହାଦେବ ଲେଖିବାକୁ ଆପଣ ବିଲକୁଲ ବି ଭୁଲିବେନି ଏବଂ ଏହା ସହିତ ଆପଣ ଭିଡ଼ିଓଟିକୁ ମଧ୍ୟ ଗୋଟିଏ ଲାଇକ୍ ଅବଶ୍ୟ କରିନେବେ। ତେବେ ବନ୍ଧୁଗଣ, ଆସନ୍ତୁ ବର୍ତ୍ତମାନ ଜାଣିବା ତୃତୀୟ ଭାଗ୍ୟଶାଳୀ ରାଶିଙ୍କ ସମ୍ପର୍କରେ। ତେବେ ବନ୍ଧୁଗଣ, ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଯାହାକି ଅତ୍ୟନ୍ତ ରୂପରେ ଶୁଭ ସମୟ ଆରମ୍ଭ ହୋଇଛି। ନାଗପଞ୍ଚମୀ ପରର ସମୟ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଅଧିକରୁ ଅଧିକ ଶୁଭଦାୟକ ହେବା ପାଇଁ ଯାଉଅଛି, ଯାହାକି ଏହି ସମୟରେ ଆପଣ ପ୍ରଭୁ ଭୋଳାଶଙ୍କରଙ୍କର କୃପାରୁ ଆପଣମାନଙ୍କର ସମସ୍ତ ପ୍ରକାରର ଆଶା ପୂରଣ ହେବା ପାଇଁ ଯାଉଅଛି ଏବଂ ଆପଣମାନଙ୍କର ଅଟକି ରହିଥିବା ସମସ୍ତ କାର୍ଯ୍ୟଗୁଡ଼ିକ ମଧ୍ୟ ଖୁବ୍ ଶୀଘ୍ର ପୂରଣ ହେବା ପାଇଁ ଯାଉଅଛି। ଏହି କାରଣରୁ ଶୁକ୍ର, ବୁଧ, ବୃହସ୍ପତି, ମଙ୍ଗଳ, ସୂର୍ଯ୍ୟ ଏବଂ ଶନିଙ୍କର ଗତିବିଧି କାରଣରୁ ସିଂହ ରାଶିର ଲୋକମାନଙ୍କ ପାଇଁକି ଅତ୍ୟନ୍ତ ଭାବରେ ଶୁଭ ଫଳାଫଳ ଆଣିବା ପାଇଁ ଯାଉଅଛି, ଯାହାକି ଜୀବନରେ ଆପଣମାନଙ୍କୁ ବହୁତ ଉନ୍ନତି ହେବାର ଯୁଗ ମଧ୍ୟ ବନୁଅଛି। ପୂର୍ବରୁ ଲାଗି ରହିଥିବା ସମସ୍ତ ପ୍ରକାରର ସମସ୍ୟା ବା ଦୁଃଖଗୁଡ଼ିକ ଏବଂ କଷ୍ଟଗୁଡ଼ିକ ଆପଣଙ୍କର ଦୂର ହେବା ପାଇଁ ଯାଉଅଛି, ଯାହାକି ଧୀରେ ଧୀରେ ଆପଣମାନଙ୍କର ଖୁସିର ସମୟ ଆରମ୍ଭ ହେବା ପାଇଁ ଯାଉଅଛି। ଆପଣଙ୍କର କର୍ମକ୍ଷେତ୍ରରେ ସମସ୍ୟାଗୁଡ଼ିକ ମଧ୍ୟ ସମାଧାନ ହେବା ପାଇଁ ଯାଉଅଛି। ଆପଣମାନଙ୍କର ପଦ ଉନ୍ନତିରେ ଅତ୍ୟନ୍ତ ଯୁଗ ବନୁଥିବା ସହିତ ଆପଣମାନଙ୍କର ଦରମାରେ ବୃଦ୍ଧି ହେବାର ମଧ୍ୟ ଅତ୍ୟନ୍ତ ରୂପରେ ସମ୍ଭାବନା ବନୁଅଛି। ଶୁଭ ସମୟ ଆରମ୍ଭ ହୋଇଥିବା କାରଣରୁ ପରିବାରରେ କୌଣସି ଏକ ମାଙ୍ଗଳିକ କାର୍ଯ୍ୟ ଆରମ୍ଭ ହେବାର ଅତ୍ୟନ୍ତ ରୂପରେ ଯୁଗ ବନୁଅଛି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଯେଉଁମାନଙ୍କର କି ଦୀର୍ଘଦିନ ହେଲାଣି ବିବାହ ସ୍ଥିର ହୋଇପାରୁନଥିଲା, ତେବେ ଆପଣମାନଙ୍କର ଶୁଭ ସମୟ ଆରମ୍ଭ ହୋଇଛି, ଯାହାକି ପ୍ରଭୁ ଭୋଳାନାଥଙ୍କର କୃପାରୁ ଖୁବ୍ ଶୀଘ୍ର ଆପଣମାନଙ୍କର ବିବାହ ସ୍ଥିର ହେବାର ମଧ୍ୟ ଯୁଗ ବନୁଅଛି। ଏହି ରାଶିର ପ୍ରେମୀ ଯୁଗଳମାନଙ୍କର ଯାହାକି ଅତ୍ୟନ୍ତ ଭାବରେ ଶୁଭ ସମୟ ଆରମ୍ଭ ହୋଇଛି, ଯାହାକି ସେମାନଙ୍କର ପ୍ରେମ ସମ୍ପର୍କରେ ଅତ୍ୟନ୍ତ ରୂପରେ ମଧୁରତା ଭରିବା ସହିତ ଖୁବ୍ ଶୀଘ୍ର ଆପଣମାନଙ୍କର ସମ୍ପର୍କ ବିବାହ ବନ୍ଧନରେ ବାନ୍ଧି ହେବାର ମଧ୍ୟ ଯୁଗ ବନୁଅଛି। ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ କି ଦୀର୍ଘ ଦିନ ଧରି ବେରୋଜଗାର ଭାବରେ ବୁଲୁଥିଲେ, ତେବେ ଆପଣମାନଙ୍କ ପାଇଁକି ଶୁଭ ସମୟ ଆରମ୍ଭ ହୋଇଛି, ଯାହାକି ଆପଣମାନଙ୍କୁ ଖୁବ୍ ଶୀଘ୍ର ଆପଣମାନଙ୍କର ମନ ପସନ୍ଦର ଚାକିରି ମିଳିବାର ମଧ୍ୟ ଯୁଗ ରହିଛି। ପରିବାରର ସମର୍ଥନ କିମ୍ବା ଆପଣଙ୍କର କୌଣସି ଅତି ନିଜର ବନ୍ଧୁମାନଙ୍କର ସହଯୋଗରୁ
ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିବାର ଅତ୍ୟନ୍ତ ଭାବରେ ଯୁଗ ବନୁଅଛି। ଏହି ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ କି ବେପାର ବାଣିଜ୍ୟ କରୁଛନ୍ତି ସେମାନଙ୍କ ପାଇଁକି ଏହି ସମୟ ଅତ୍ୟନ୍ତ ଭାବରେ ଅନୁକୂଳ, ଯାହାକି ଆପଣମାନଙ୍କର ବେପାର ବାଣିଜ୍ୟରେ ବହୁତ ଭଲ ଉନ୍ନତି ହେବା ସହିତ ବହୁତ ଭଲ ଅର୍ଥ ଲାଭ ମଧ୍ୟ ଆପଣଙ୍କର ହେବ। ଆପଣଙ୍କ ପରିବାରରେ ସୁଖ ସମୃଦ୍ଧି ଭରି ରହିବା ସହିତ ସମାଜରେ ଆପଣମାନଙ୍କର ମାନ ସମ୍ମାନ ମଧ୍ୟ ନିଶ୍ଚିନ୍ତ ରୂପରେ ଆପଣଙ୍କର ପ୍ରତିଷ୍ଠା ହେବ ଏବଂ ଆପଣମାନଙ୍କର ଆର୍ଥିକ ସ୍ଥିତି ମଧ୍ୟ ଅତ୍ୟନ୍ତ ଭାବରେ ମଜବୁତ ରହିବ। ତେବେ ବନ୍ଧୁଗଣ, କହି ରଖୁଛୁ ଯେ ଆପଣମାନଙ୍କ ପାଇଁକି ଏହି ନାଗପଞ୍ଚମୀ ଠାରୁ ଅତ୍ୟନ୍ତ ଭାବରେ ଶୁଭ ସମୟ ଆରମ୍ଭ ହୋଇଛି, ଯାହାକି ପ୍ରଭୁ ଭୋଳାଶଙ୍କରଙ୍କର କୃପାରୁ ଆପଣଙ୍କର ଭାଗ୍ୟ ଆପଣମାନଙ୍କ ପାଇଁକି ପୂର୍ଣ୍ଣ ସାଥ ଦେବା ପାଇଁ ଯାଉଛି। ତେବେ ବନ୍ଧୁଗଣ, ଯଦି ଆପଣମାନଙ୍କର ଏହି ରାଶିଟି ହୋଇଥାଏ ତେବେ ସହୃଦୟରେ କମେଣ୍ଟ ବକ୍ସରେ ହର୍ ହର୍ ମହାଦେବ ଲେଖିବାକୁ ବିଲକୁଲ ବି ଆପଣ ଭୁଲିବେ ନାହିଁ, ଯାହାକି ପ୍ରଭୁ ଭୋଳାଶଙ୍କରଙ୍କର କୃପା ସଦାସର୍ବଦା ଆପଣଙ୍କ ଉପରେ ଏମିତି ରହିଥାଉ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିବା ସେହି ପଞ୍ଚମ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ବନ୍ଧୁଗଣ, ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ଯାହାକି କର୍କଟ ରାଶି। ଏହି କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ପ୍ରଭୁ ଭୋଳାଶଙ୍କରଙ୍କର ଅପାର କୃପା ଦୃଷ୍ଟି ରହିବାକୁ ଯାଉଅଛି, ଯାହାକି ଏମାନଙ୍କର ଭାଗ୍ୟ ଏମାନଙ୍କୁ ପୂର୍ଣ୍ଣ ରୂପରେ ସାଥ ଦେବାକୁ ଯାଉଅଛି। ଜୀବନରେ ଏମାନଙ୍କର ଯାହା ବି କିଛି ସବୁ ସମସ୍ୟାଗୁଡ଼ିକ ରହିଥିଲା ତାହା ସବୁ ଏମାନଙ୍କର ସମାଧାନ ହେବାକୁ ଯାଉଅଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ସମୟରେ ଗ୍ରହମାନଙ୍କର ଏବଂ ନକ୍ଷତ୍ରମାନଙ୍କର ଆପଣଙ୍କର କୁଣ୍ଡଳୀ ଉପରେ ଅତ୍ୟନ୍ତ ଶୁଭ ସ୍ଥିତି ରହିଅଛି, ଯାହାଫଳରେ କି ଆପଣମାନଙ୍କର ଭବିଷ୍ୟତରେ ଲାଭପ୍ରାପ୍ତି ହେବାର ମଧ୍ୟ ଯୁଗ ବନୁଅଛି ଏବଂ ଆପଣମାନେ ନିଜର ସାଙ୍ଗସାଥିମାନଙ୍କର ସହଯୋଗରେ କୌଣସି ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରନ୍ତି, ଯାହାଫଳରେ କି ଆପଣମାନେ ସେହି ବ୍ୟବସାୟରେ ଅତ୍ୟନ୍ତ ଭାବରେ ଲାଭବାନ ମଧ୍ୟ ହୋଇପାରନ୍ତି। ଗୁରୁଜନଙ୍କର ଆଶୀର୍ବାଦରୁ ଆପଣମାନଙ୍କୁ ନିଜର ଚାକିରିରେ ଉଚ୍ଚସ୍ଥ ପଦବୀ ମିଳିବାର ମଧ୍ୟ ଯୁଗ ବନୁଅଛି ଏବଂ ଆପଣମାନଙ୍କର ଶୁଭ ସମୟ ରହିଥିବା କାରଣରୁ ଆପଣମାନଙ୍କର ଦରମା ବୃଦ୍ଧି ହେବାରେ ମଧ୍ୟ ଅତ୍ୟନ୍ତ ଭାବରେ ସମ୍ଭାବନା ବନୁଅଛି। ଶୁଭ ସମୟ ରହିଥିବା କାରଣରୁ ଆପଣମାନଙ୍କୁ ଆକସ୍ମିକ ଧନପ୍ରାପ୍ତି ମଧ୍ୟ ହୋଇପାରେ। ସେହିପରି ଦର୍ଶକ ବନ୍ଧୁ, ଶୁଭ ସମୟ ଥିବା କାରଣରୁ ଆପଣମାନଙ୍କର ଆର୍ଥିକ ସ୍ଥିତି ବହୁତ ମଜବୁତ ରହିବା ସହିତ ଆପଣମାନେ ମଧ୍ୟ ନୂତନ ଯାନବାହନ କିଣିପାରନ୍ତି ଏବଂ ଶୁଭ ସମୟ ଥିବା କାରଣରୁ କୌଣସି ଏକ ଦୂର ସ୍ଥାନକୁ ଭ୍ରମଣ କରିଯିବାର ମଧ୍ୟ ଅତ୍ୟନ୍ତ ରୂପରେ ଯୁଗ ବନୁଅଛି। ନିଜ ପରିବାର ସଦସ୍ୟମାନଙ୍କ ପାଖରୁ କୌଣସି ବଡ଼ ଖୁସିର ଖବର ମଧ୍ୟ ପାଇପାରନ୍ତି। ଏହି ସମୟରୁ ଆପଣଙ୍କର ଶୁଭ ସମୟ ଆରମ୍ଭ ହୋଇଥିବା କାରଣରୁ ନୂତନ ଗୃହ ପ୍ରବେଶ କରିବାର ମଧ୍ୟ ଯୁଗ ବନୁଅଛି। ସେହିପରି ବନ୍ଧୁଗଣ, ଆପଣମାନଙ୍କର ଦୀର୍ଘ ଦିନରୁ ଅଟକି ରହିଥିବା କାର୍ଯ୍ୟକ୍ରମଗୁଡ଼ିକ ନିଶ୍ଚିନ୍ତ ରୂପରେ ଖୁବ୍ ଶୀଘ୍ର ପୂରଣ ହେବ ଏବଂ ଆପଣମାନଙ୍କର ଦୀର୍ଘ ଦିନ ଧରି ଲାଗି ରହିଥିବା କୋର୍ଟ କଚେରୀ ମାମଲାଗୁଡ଼ିକ ମଧ୍ୟ ସମାପ୍ତ ହେବ। ତେବେ ବନ୍ଧୁଗଣ, କହି ରଖୁଛୁ ଯେ ଗ୍ରହ ନକ୍ଷତ୍ରଙ୍କର ଶୁଭ ସ୍ଥିତି ଓ ଭୋଳାଶଙ୍କରଙ୍କର କୃପାରୁ ଆପଣ ଭାଗ୍ୟ ଆପଣଙ୍କର ପୂର୍ଣ୍ଣ ସାଥ ଦେବାର ମଧ୍ୟ ଏବଂ ସମସ୍ତ କାର୍ଯ୍ୟରେ ଅତ୍ୟନ୍ତ ଭାବରେ ସଫଳତା ପ୍ରାପ୍ତି ହେବାର ମଧ୍ୟ ଶୁଭ ଯୁଗ ବନୁଅଛି। ତେବେ ବନ୍ଧୁଗଣ, ଯଦି ଆପଣମାନଙ୍କର ଏହି ରାଶିଟି ହୋଇଥାଏ ତେବେ ସହୃଦୟରୁ କମେଣ୍ଟ ବକ୍ସରେ ହର୍ ହର୍ ମହାଦେବ ଲେଖିବାକୁ ଆପଣ ବିଲକୁଲରେ ବି ଭୁଲିବେ ନାହିଁ। ତେବେ ବନ୍ଧୁଗଣ, ଆପଣମାନେ ଏବେ ଆସନ୍ତୁ ଜାଣିବା ସେହି ପଞ୍ଚମ ଭାଗ୍ୟଶାଳୀ ରାଶିଙ୍କ ସମ୍ପର୍କରେ। ତେବେ ବନ୍ଧୁଗଣ, ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ଯାହାକି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏବେଠାରୁ ଭଗବାନ ଭୋଳାଶଙ୍କରଙ୍କର କୃପା ଦୃଷ୍ଟି ସହିତ ଶନିଦେବଙ୍କର ମଧ୍ୟ ଅତ୍ୟନ୍ତ ଶୁଭ ଦୃଷ୍ଟି ରହିଅଛି, ଯାହାଫଳରେ କି ଆପଣମାନଙ୍କର ଏହି ସମୟରୁ ଅତ୍ୟନ୍ତ ସୁଖର ସମୟ ଆରମ୍ଭ ହୋଇଛି। ଆପଣମାନଙ୍କ ଜୀବନରେ ଚାଲୁଥିବା ସମସ୍ତ ପ୍ରକାରର ଦୁଃଖ କଷ୍ଟ ସମସ୍ୟାଗୁଡ଼ିକ ମଧ୍ୟ ଦୂର ହେବା ପାଇଁ ଯାଉଅଛି। ଖାସ୍ କରି ପ୍ରେମ ସମ୍ବନ୍ଧିତ ଯେଉଁ ବ୍ୟକ୍ତିମାନେ ରହିଛନ୍ତି ସେମାନଙ୍କ ପାଇଁକି ଅତ୍ୟନ୍ତ ଭାବରେ ଶୁଭ ସମୟ, ଯାହାକି ଆପଣମାନଙ୍କର ସମ୍ପର୍କରେ ମଧୁରତା ଭରିବା ସହିତ ଖୁବ୍ ଶୀଘ୍ର ଆପଣମାନଙ୍କର ସମ୍ପର୍କ ବିବାହ ରୂପରେ ସ୍ଥିର ହେବା ପାଇଁ ଯାଉଅଛି ଏବଂ ଆପଣମାନଙ୍କର ଦୀର୍ଘ ଦିନ ଧରି ଲାଗି ରହିଥିବା ସମସ୍ତ ପ୍ରକାରର ସମସ୍ୟାଗୁଡ଼ିକ ମଧ୍ୟ ଦୂର ହେବାକୁ ଯାଉଅଛି। ସେହିପରି ବନ୍ଧୁଗଣ, ଏହି ସମୟରେ ଆପଣମାନଙ୍କର ଆର୍ଥିକ ସ୍ଥିତି ମଧ୍ୟ ଅତ୍ୟନ୍ତ ମଜବୁତ ରହିବାକୁ ଯାଉଅଛି। ଆପଣମାନଙ୍କର କାର୍ଯ୍ୟକ୍ଷେତ୍ରରେ ଉନ୍ନତି ହେବ ଏବଂ ଏହି ରାଶିର ଯୁବକମାନେ ଯେଉଁମାନେ ବହୁତ ଦିନ ଧରି ବେରୋଜଗାର ଭାବରେ ବୁଲୁଥିଲେ ସେମାନଙ୍କ ପାଇଁକି ଏହି ସମୟ ଅତ୍ୟନ୍ତ ଶୁଭ ସମୟ ହେବା ପାଇଁ ଯାଉଅଛି, ଯାହାକି ସେମାନଙ୍କର ନୂତନ ଚାକିରି ପାଇବାର ଯୁଗ ମଧ୍ୟ ବନୁଥିବା ସହିତ ଏହି ସମୟରେ ଆପଣମାନଙ୍କର ସମସ୍ତ ପ୍ରକାରର କାର୍ଯ୍ୟ ମଧ୍ୟ ଆପଣଙ୍କର ପୂର୍ଣ୍ଣ ହେବ। ସେହିପରି ବନ୍ଧୁଗଣ, ଏହି ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ ବିଦେଶରେ ଯାଇ ପାଠ ପଢ଼ିବା ପାଇଁ କିମ୍ବା ଚାକିରି କରିବା ପାଇଁ ସ୍ୱପ୍ନ ଦେଖୁଥିଲେ ତେବେ ଆପଣମାନଙ୍କର ସ୍ୱପ୍ନ ପୂରା ହେବାର ସ୍ୱପ୍ନ ଆସିଯାଇଛି, ସେହି ସମୟ ଆସିଯାଇଛି। ଆପଣମାନଙ୍କୁ ବିଦେଶରେ ଯାଇ ପାଠ ପଢ଼ିବା ପାଇଁ କିମ୍ବା ଚାକିରି କରିବା ପାଇଁ ଉତ୍ତମ ଏବଂ ଅନୁକୂଳ ସମୟ ଆସିଯାଇଛି। ଏହି ସମୟରେ ଶରୀର ଅତ୍ୟନ୍ତ ସୁସ୍ଥ ରହିବା ସହିତ ମନ ମଧ୍ୟ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ପରିବାରରେ ସୁଖ ସମୃଦ୍ଧି ବନି ରହିବା ସହିତ ସମାଜରେ ମାନ ସମ୍ମାନ ମଧ୍ୟ ପ୍ରତିଷ୍ଠା ହେବ।
ଶୁଭ ସମୟ ଥିବାରୁ ଆପଣଙ୍କ ପରିବାରରେ କୌଣସି ଏକ ମାଙ୍ଗଳିକ କାର୍ଯ୍ୟ ହେବାର ମଧ୍ୟ ଅତ୍ୟନ୍ତ ଭାବରେ ଯୁଗ ବନୁଅଛି। ସେହିପରି ବନ୍ଧୁଗଣ, ଅତ୍ୟନ୍ତ ଶୁଭ ସମୟ ଥିବା କାରଣରୁ ଆପଣମାନେ ଧାର୍ମିକ କାର୍ଯ୍ୟଗୁଡ଼ିକରେ ମଧ୍ୟ ନିବୃତ ରହିବେ ଏବଂ ସେହି କାର୍ଯ୍ୟଗୁଡ଼ିକରେ ମଧ୍ୟ ଯୋଗଦାନ କରିବେ। ତେବେ ବନ୍ଧୁଗଣ, ଯଦି ଆପଣମାନଙ୍କର ଏହି ରାଶିଟି ହୋଇଥାଏ ତେବେ ଆପଣମାନେ ସହୃଦୟରେ କମେଣ୍ଟ ବକ୍ସରେ ହର ହର ମହାଦେବ ଓଂ ନମଃ ଶିବାୟ ଲେଖିବାକୁ ବିଲକୁଲ ବି ଭୁଲିବେନି ଏବଂ ଆମର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ କରିନେବେ, ଯାହାକି ପ୍ରଭୁ ଭୋଳାଶଙ୍କରଙ୍କର କୃପା ସଦା ସର୍ବଦା ଆପଣଙ୍କ ଉପରେ ଏମିତି ରହିଥାଉ।